ଜୟ ଜଗନ୍ନାଥ। ଆଉ କାଲିର ଯେଉଁ କୋଶ୍ଚିନ୍ର ଆନ୍ସର୍ କହୁଥିଲି, କହିବି କି ସିଏ ଆଜି କହୁଛି। ଆଉ ମୋ ପିଲାମାନେ ଶୁଣନ୍ତୁ କି ମୋର ଯଦି ମୋ ବୟସ ଲୋକ ହେଇଥିବ, 60 ବର୍ଷ ଲୋକ, ସେ ମୋର ସାଙ୍ଗସାଥି ହେଇଥିବେ। ଆଉ ସିଏ ହେଉଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ସେ କଥାଟାକୁ କିଏ ବୁଝିପାରିଲେନି। ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଜାଣିନାହାନ୍ତି ବୋଲି କେହି କଥା ନୁହଁ। ଏ ଜାଣିବା କଥା ସମସ୍ତେ ବି ଜାଣିଛନ୍ତି, ହେଲେ କଥାଟା ସହଜ, ହେଲେ ବୁଝିପାରିଲେନି। ଆଉ ଆଉ ଶୁଣନ୍ତୁ, କହୁଛି। ସିଏ ସହଜ, ଆପଣମାନେ ଜାଣିପାରିଲେନି। ଆମ ପିଲା ଛୁଆମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ପଢ଼ୁଛନ୍ତି, ଜାଣୁଛନ୍ତି। ସେ ସେ ପୁରାଣ ବିଷୟରେ କଥାଟା, ଯେତେବେଳେ କୃଷ୍ଣ ଜନ୍ମ ହେଇଥିଲେ, ସିଏ ତାର ଯେତେବେଳେ ଛଅଟା ପୁଅ ମାରିଦେଲେ କଂସ ରାଜା, ସିଏ ଆକୁଳ ବାକୁଳ ହେଇ କେମିତି ନେଇକିରି ପଳେଇବେ ବୋଲି ଭାବିଲେ। ଦେବ ଇଏ ଦେବକୀ ପଡ଼ିଥିଲେ ଇଏ ହେଇକିରି, ହତଜ୍ଞାନ ହେଇକିରି। ଇଏ ଲୁଚେଇ ନେଇ ପଳେଇଲେ। ସେ ସେ ତ ମାୟା ଠାକୁର, ସବୁ କବାଟ ଝଲକା ସବୁ ଖୋଲିଗଲା। ସିଏ ସେଠୁ ନେଇ ପଳେଇଲେ। ବାଟରେ ତାଙ୍କୁ ଦେଖିଲେ ଇଏ ଉଗ୍ରେସନ। ସିଏ ଘେରିଲେ, କହିଲେ, "ନାଇଁ, ତୁ କ'ଣ ନେଇଯାଉଛୁ? ଆଉ ମୋତେ ରଖିବନି, କଂସ ମାରିଦେବ, ମୋ ମୁଣ୍ଡ କାଟ କରିବ, ତୁ ମୋତେ ଦେଖା।" ଆଉ ସେ ଜମା ତାଙ୍କ ଧସାଧସି ହେଲା। ଆଉ ସେ ସେଠୁ ପେଲାପେଲି ହେଲେ। କହିଲେ, ସେ କହିଲେ, "ମୁଁ ଛାଡ଼ିବିନି।" ଇଏ କହିଲେ, "ମୁଁ ନେଇକିରି କେମିତି ୟାକୁ ପାର କରିଦେବି। ରାତି ହବ, କାଳେ କସନ ଇଏ କଂସ ଜାଣିବ, ମୋ ପିଲାଟାକୁ ମାରିଦେବ, ସବୁ ତ ମାରି ସାରିଲାଣି।" ସିଏ ସେଠୁ କ'ଣ କଲେ? ବାପା ପୁଅ ଦୁଇ ଜଣ ଯାକ ଇଏ କରିକିରି ସେଠୁ ସିଏ ବାପାକୁ ନମସ୍କାର ହେଉଛି, କହୁଛି, "ବାପା, ମୁଁ ତମ କୋଟି କୋଟି ନମସ୍କାର ହେଉଛି, ମୋତେ ଟିକେ ଛାଡ଼ିଦିଅ, ମୁଁ ଟିକେ ଆସେ ଅଳ୍ପ ସମୟ ଭିତରେ। ମୁଁ କିଛି ନେଉନି ରାଜ୍ୟରୁ, ଆଉ ମୋର ଯେଉଁଟା ଦରକାର ମୁଁ ସେଗୁଟା ନେଇକି ଯାଉଛି, ମୋତେ ଛାଡ଼ିଦିଅ।" ସିଏ ଯେମିତି ନ ଛାଡ଼ିଲେ, ସେଠୁ ସିଏ ତ ତାଙ୍କୁ ନମସ୍କାର ହେଇକିରି ଗଲେ। ସିଏ ସେଠୁ କହିଲେ, "ଆଉ ତମେ ଦେଖୁନ ମୁଁ କ'ଣ ନେଉଛି ତମ ରାଜ୍ୟରେ?" ଦେଖିଲା ବେଳକୁ କୃଷ୍ଣଙ୍କୁ ନେଉଛନ୍ତି। ସିଏ ଗଦା, ପଦ୍ମ, ଚକ୍ର ଧରିକି ଉଭା ହେଇଗଲେ ପ୍ରଭୁ। ସିଏ ହେଉଛନ୍ତି ଜଗତର ପ୍ରଭୁ। ସିଏ ଯେତେବେଳେ ଉଭା ହେଇଗଲେ, ଇଏ ସେଠୁ ତାଙ୍କୁ ନମସ୍କାର ହେଇକିରି କହିଲେ, "ପ୍ରଭୁ, ତମେ ଯା, ମୁଁ ଆଉ ଘେରିବିନି, ତମେ ନେଇଯା ପୁଅ।" ତାଙ୍କ ବସୁଦେବକୁ କହିଲେ, "ତମେ ନେଇଯାଅ, ଆଉ ଯାହା ହବ ହବ, କଂସ ଯାହା ଆମର କରିବ କରିବ, ତମେ ନେଇଯାଅ।" ଆଉ ନେଇକିରି ପଳେଇଲେ। ପ୍ରଶ୍ନଟା ହେଉଛି, ଏଇଟା ସହଜ ଉତ୍ତର। ଏଇଟା ପଢ଼ିଛନ୍ତି, ଜାଣିଛନ୍ତି ଭାଗବତରୁ, କିନ୍ତୁ କି ଉତ୍ତରଟା କହିପାରିଲେ